नमस्कार अर्गस अपडेट सहित अपूर्व प्रथम हेडलाइंस आज भी सरगरम हो पारे विधानसभा मुहांमु हो पारंती शासक विरोधी विधायकों आत्महत्या उद्यम को प्रसंग कर शासक दल से बाचस्पति मंतव्य को विरोध करी बीजेपी ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ପକ୍ଷରୁ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ସର୍ବଭାରତୀୟ ସ୍ତରରେ ଆନ୍ଦୋଳନରେ ସାମିଲ ହେବେ ପ୍ରାୟ 10 ଲକ୍ଷ କର୍ମଚାରୀ ପୁଣି ଅଶାନ୍ତ ସମ୍ବଲପୁର ବୁର୍ଲା ସହର ବିଳମ୍ବିତ ରାତିରେ ନେତାଜୀ ଛକରେ ଗୋଷ୍ଠୀ ସଂଘର୍ଷ ଲୁହାରଡ୍ ଓ ଭୁଜାଲି ଆକ୍ରମଣରେ ଦୁଇ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ବୁର୍ଲା ପୁଲିସର ତଦନ୍ତ ଜାରି ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ବେଳେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ସୋମପେଟା ନିକଟରେ ଟପିରକୁ ଧକ୍କା ଦେଲା ବସ୍ ଘଟଣାସ୍ଥଳରେ ହେଲ୍ପରଙ୍କ ମୃତ୍ୟୁ କେନ୍ଦୁଝର କନ୍ତାଳ ଗ୍ରାମରେ ଜନନିୟନ୍ତ୍ରଣ ରାସ୍ତା ଭଲ ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ପୁଣି ଷ୍ଟ୍ରେଚରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ମାଆଙ୍କୁ ସମ୍ମାନ ସ୍ଲୋଗାନ ପରି ପିହୁ ଉଲ୍ଲାସ ଅକ୍ଷୟଙ୍କ ପରି ମାଆଙ୍କ ଆଖିରୁ ଶୁଖୁନି ଲୁହ ନ୍ୟାୟ ମାଗିଲେ ମିଳୁଛି ନିର୍ଯାତନା ଓ ଧମକ ପୋଲିସ ପ୍ରଶାସନ ଉପରୁ ହଟୁଛି ଭରସା ଶ୍ରୀଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବଡ଼ ଆଲୋଚନା ଗ୍ଲୋବାଲ ଓଡ଼ିଆ କମ୍ୟୁନିଟି ମିଟ୍ରେ ଏକଜୁଟ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗଜପତି ମହାରାଜା ଦିବ୍ୟଂଶ୍ୟ ଦେବ ବିଶ୍ୱ ଓଡ଼ିଆ ସମୁଦାୟଙ୍କୁ ଦେଲେ ଶ୍ରୀଜଗନ୍ନାଥ ଧାମ ବିକାଶର ଆହ୍ୱାନ ଏବଂ ଦ୍ୱିତୀୟ ଟି20ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା ଭାରତ 165 ରନ୍ର ଟାର୍ଗେଟ୍କୁ 3 ୱିକେଟ୍ ହରାଇ ହାସଲ କଲା ବିରାଟ ବାହିନୀ ଡେବ୍ୟୁ ମ୍ୟାଚ୍ରେ ଚମକିଲେ ଇଶାନ କିଶାନ ଦେଖିବା ସମ୍ପୂର୍ଣ୍ଣ ଖବର ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ତୃତୀୟ ଦିନ ଆଜି ବି ଗୃହ ଆରମ୍ଭରୁ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହେବାର ସମ୍ଭାବନା ରହିଛି ଶାସକ ଦଳ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଗୃହରେ କ୍ଷମା ମାଗିବାକୁ ଦାବି କରି ଜିଦ୍ରେ ଅଟଳ ରହିଛି ସେବେଳେ ବିଧାୟକ କ୍ଷମା ମାଗନ୍ତୁ ନେଇ ବାଚସ୍ପତିଙ୍କ ମନ୍ତବ୍ୟକୁ ବିରୋଧ କରିଛି ବିଜେପି ଅପରପକ୍ଷରେ ଚାଷୀଙ୍କ ସମସ୍ତ ଧାନ ଉଠାଇବା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ଯେଉଁଥିପାଇଁ ଗୃହରେ ଅଚଳାବସ୍ଥା ଦେଖାଦେଇଛି ଗୃହ ଠିକ୍ରେ ଚାଲିବ କି ନାହିଁ ସେ ନେଇ ଆଶଙ୍କା ଦେଖାଦେଇଛି ଅନ୍ୟପକ୍ଷରେ ଜଙ୍ଗଲ ନିଆଁକୁ ନେଇ ଗୃହରେ ବିଜେପିର ମୁଲତବୀ ନୋଟିସ୍ ବିଜେପିର ମୁଲତବୀ ନୋଟିସ୍କୁ ଗ୍ରହଣ କରିଛନ୍ତି ବାଚସ୍ପତି ଯାହାର ଉତ୍ତର ରଖିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅନ୍ୟପଟେ ଆଜି ପ୍ରଶ୍ନକାଳରେ ଅତି ଗୁରୁତ୍ୱପୂର୍ଣ୍ଣ ଗୃହ ଅର୍ଥ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଇସ୍ପାତ ଓ ଖଣି ଅବକାରୀ ସାଧାରଣ ପ୍ରଶାସନ ବିଭାଗର ଆଲୋଚନା ରହିଛି ଏହା ସହିତ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଯଦି ବିଧାନସଭା ସ୍ୱାଭାବିକ ରହେ ତାହେଲେ ଏସବୁ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି ଦିବ୍ୟଜ୍ୟୋତି ମହାନ୍ତିଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ଆଜି ବିଧାନସଭା ମୋଟାମୋଟି କେଉଁଭଳି ରହିବ ବୋଲି ଆଶା କରାଯାଉଛି ଦେଖନ୍ତୁ ଅପୂର୍ବ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାର 2 ଦିନ ଯୋଉ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ହୋଇପାରିନି ସରଗରମ ରହିଛି ଗୃହ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇକରି ଗୋଟେ ପ୍ରକାର ବିରୋଧୀ ଅଡି ବସିଛନ୍ତି ଯେ ସରକାର ପ୍ରଥମେ ସମସ୍ତ ଧାନ ଉଠାନ୍ତୁ କିନ୍ତୁ ସେପଟେ ଦେଖିବେ ଶାସକ ଦଳର ଯୋଉ ଟ୍ରେଜେରୀ ବେଞ୍ଚ ରହିଛନ୍ତି ଅର୍ଥାତ୍ ଶାସକ ଦଳର ଆଭିମୁଖ୍ୟ ଦେଖିବେ ଶାସକ ଦଳ ଯେଉଁଦିନ ବିଧାୟକ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତା ପରବର୍ତ୍ତୀ ସମୟରେ ଅଡି ବସିଛନ୍ତି ଯେ ଯେପର୍ଯ୍ୟନ୍ତ ସୁଭାଷ ପାଣିଗ୍ରାହୀ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଯାଏ ବିଧାନସଭାକୁ ଆମେ ଚଳାଇ ଦେବୁନୁ ପରିସ୍ଥିତିରେ ଆଜି ତୃତୀୟ ଦିନ ଆରମ୍ଭ ହେବ କିଭଳି ଭାବରେ ଗୃହ ରହିବ କାର୍ଯ୍ୟ ରହିବ ଏବଂ କିଭଳି ଗୃହକୁ ପରିଚାଳନା କରେ ବାଚସ୍ପତି ତାହା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଉପରେ ନିର୍ଭର କରେ ଯେ କିଭଳି ଭାବରେ ସୁଖରେ ଗୃହ ଚାଲିବ ବାଚସ୍ପତି ସେ ଦିଗରେ କି ନିଷ୍ପତ୍ତି ନେଉଛନ୍ତି ଏବଂ ଉଭୟ ଶାସକ ବିରୋଧୀଙ୍କୁ କିଭଳି ମନାଉଛନ୍ତି ଯେହେତୁ ଉଭୟ ଶାସକ ବିରୋଧୀ ଗୋଟେ ପ୍ରକାର ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ତା ସହିତ ଆପଣ ଦେଖିବେ ଆଜି ପ୍ରଶ୍ନକାଳ ଆରମ୍ଭରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଅଛି ଯେମିତିକି ହେଲ୍ଥ ଡିପାର୍ଟମେଣ୍ଟ ହେଉ କିମ୍ବା ପୂର୍ତ୍ତ ବିଭାଗ ହେଉ କିମ୍ବା ଅନ୍ୟ ଯେଉଁ ସବୁ ବିଭାଗ ଅଛି 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଅଛି ଆପଣ ଜାଣିଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ କଥା ବିଶେଷ ଭାବରେ ଦେଖିବା ଆଜି କରୋନାକୁ ଓଡ଼ିଶାରେ ବର୍ଷେ ପୁରୁଛି ଅର୍ଥାତ୍ ଆଜିକା ଦିନରେ ମାର୍ଚ୍ଚ 15 2020 ପ୍ରଥମ କରୋନା ପଜିଟିଭ ଓଡ଼ିଶାରୁ ଚିହ୍ନଟ ହୋଇଥିଲେ ତ ସେ ଦୃଷ୍ଟିକୋଣରୁ କୋଭିଡ୍ ସମୟରେ ଯେଉଁ ସବୁ ମହାଦୁର୍ନୀତି ହୋଇଛି ତାକୁ ମଧ୍ୟ ପ୍ରସଙ୍ଗ କରିପାରନ୍ତି ବିରୋଧୀ ତା ସହିତ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯାହା ମୁଲତବୀ ପ୍ରସ୍ତାବ ଆକାରରେ ଆସିଛି ଜଙ୍ଗଲ ନିଆଁ ଜଙ୍ଗଲରେ ଯେଉଁଭଳି ଭାବରେ ନିଆଁ ଜଳିଛି ଏବଂ ଏହାରି ଭିତରେ ବିଜେପି ଟିମ୍ ମଧ୍ୟ ଗ୍ରାଉଣ୍ଡକୁ ଯାଇ ଗ୍ରାଉଣ୍ଡ ରିଆଲିଟି ଦେଖିଛି ସେ ଦୃଷ୍ଟିକୋଣରୁ ଗତକାଲି ବିଜେପିର ବିଧାୟକମାନେ ଅଭିଯୋଗ ଆଣିଲେ ଯେ ଯେଉଁମାନେ ବନ ଅଧିକାରୀ ରହିଛନ୍ତି ବନ କର୍ମଚାରୀ ରହିଛନ୍ତି ସେମାନେ ହିଁ ନିଆଁ ଲଗାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହିମାନେ ହିଁ ଲିଭାଉଛନ୍ତି
ସେଥିରେ ଗୋଟିଏ ପ୍ରସଙ୍ଗ ରହିଥିଲା ଯେ ଯେଉଁ କାମ୍ପା ଫଣ୍ଡ ଆସିଛି ତାକୁ ଦୁର୍ନୀତି କରାଯାଇଥିବାରୁ ଏହି ଜଙ୍ଗଲ ନିଆଁ ଲଗାଉଛି ବୋଲି ବିଜେପିର ଅଭିଯୋଗ ରହିଛି। ଯେହେତୁ ବିରୋଧୀ ଏ ପ୍ରସଙ୍ଗକୁ ବିଧାନସଭାକୁ ଆଣିଛନ୍ତି ଏବଂ ଆଲୋଚନା ହେବାର ଅଛି, ତ ମୋଟାମୋଟି ଭାବରେ ଆଲୋଚନା ସମୟରେ ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ଏବଂ ଟାସ୍କଫୋର୍ସ ଗଠନର ଯେଉଁ ଆଜି ରିପୋର୍ଟ ରହିଛି, ଟାସ୍କଫୋର୍ସ ଗଠନର ରିପୋର୍ଟ ଆଜି ଦିଆଯିବ, ତା ସହିତ କେନ୍ଦ୍ରୀୟ ଟିମ୍ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ଯେ କିଭଳି ଭାବରେ ନିଆଁକୁ ଆୟତ୍ରଣ କରାଯିବ ଏବଂ ନିଆଁକୁ ଆଉ ଯେଉଁ ଆଗାମୀ ପଦକ୍ଷେପ କ'ଣ ହେବ, ଏହାର ସ୍ଥାୟୀ ସମାଧାନ କ'ଣ ରହିଛି ସେ ବିଷୟରେ ମଧ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦେବେ ଏବଂ ଆଲୋଚନା ରହିଛି। ତ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି ବର୍ତ୍ତମାନ ସମୟରେ ବିଧାନସଭା ପାଇଁ। ସବୁଠୁ ବଡ଼ କଥା ହେଉଛି ଖର୍ଚ୍ଚ ଦାବି ଆଲୋଚନାକୁ ଯଦି ଆପଣ ଦେଖିବେ, ଏସ୍ଟି ଏସ୍ସି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି ଅପରାହ୍ନ ଅଧିବେଶନରେ, କିନ୍ତୁ ଯଦି ଗୃହ ସରଗରମ ନ ରୁହେ, ଯଦି ଗୃହ ସ୍ୱାଭାବିକ ରୁହେ, ତାହେଲେ ଏସବୁ ପ୍ରସଙ୍ଗ ଆଲୋଚନା ହେବ। ଯଦି ଗୃହ ସରଗରମ ରହିଲା ପୁଣି ସେହି ଅନୁପାତରେ ଆପଣ ଦେଖିବେ ବିଜେପିର ବିଧାୟକମାନେ କିମ୍ବା କଂଗ୍ରେସର ବିଧାୟକମାନେ ଯଦି ପ୍ରଥମରୁ ଚାଷୀ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗ ସେ ହଟ୍ଟଗୋଳ କରନ୍ତି ଏବଂ ଅନ୍ୟପଟେ ଶାସକ ଦଳ ମଧ୍ୟ ନିଜ ଜିଦ୍ର ଅଡ଼ି ବସନ୍ତି, ତ କେଉଁ ନା କେଉଁଠି ଗୃହ ପୁଣି ଆଜି ଦିନ ପାଇଁ ଧୋଇ ଯାଇପାରେ ବୋଲି ଆକଳନ କରାହେଉଛି। ଅପୂର୍ବ ଦିବ୍ୟଜ୍ୟୋତି, ସେପଟେ ବିରୋଧୀମାନେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଜି ଗୃହକୁ ସରଗରମ କରିପାରନ୍ତି? କାରଣ ପୂର୍ବରୁ ଆମେ ଦେଖିଛେ ଯେ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ କେଉଁଭଳି ଭାବେ ପୂର୍ବରୁ ମଧ୍ୟ ଉଭୟ ସରକାର ବିଧାନସଭାରେ ମିଛ କହିଛନ୍ତି ଏବଂ ଚାଷୀଙ୍କ ମଣ୍ଡି ସମସ୍ୟାକୁ ଏପର୍ଯ୍ୟନ୍ତ ସୁଧାରି ପାରିନାହାନ୍ତି, ତାହାକୁ ନେଇ ମଧ୍ୟ ତମାମ ଗୃହରେ ମୁଲତବୀ ଅବସ୍ଥା ସୃଷ୍ଟି, ଗୃହରେ କେଉଁଠି ନା କେଉଁଠି ହୁଲସ୍ତୁଲ ସୃଷ୍ଟି ହୋଇଥିଲା, ତ ବିରୋଧୀଙ୍କ ପାଖରେ କ'ଣ ପ୍ରସଙ୍ଗ ରହିଛି ଆଜି ପାଇଁ? ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ ହେଉଛି ବିଜେପି ପାଖରେ ବିଜେପି କହିବା କଥା ସମସ୍ତ ଧାନ ଉଠିଯାଉ ମଣ୍ଡିରୁ, ଯେପର୍ଯ୍ୟନ୍ତ ଧାନ ନ ଉଠିଛି ଚାଷୀମାନେ ସେପଟେ ଆତ୍ମହତ୍ୟା କଲେଣି, ସେ ଯାହାକୁ ଆଖି ରଖି ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ ଗୋଟିଏ ଚରମ ନିଷ୍ପତ୍ତି ନେବାକୁ ଯାଇଥିଲେ ଏବଂ ସାନିଟାଇଜର ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ସେ ଦୃଷ୍ଟିକୋଣରୁ ନିଶ୍ଚୟ ଗୃହ ବେଶ ସରଗରମ ରହିବ ଏବଂ ଗତକାଲି ଯେହେତୁ ବାଚସ୍ପତି ବିଧାନସଭା ବାହାରେ ଗୋଟିଏ ମନ୍ତବ୍ୟ ଦେଇଛନ୍ତି ଯେ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଉଚିତ, ତ ସେ ଦୃଷ୍ଟିକୋଣରୁ ବାଚସ୍ପତିଙ୍କ ନାଁରେ ମଧ୍ୟ ପକ୍ଷପାତର ଅଭିଯୋଗ ବିରୋଧୀ କରୁଛନ୍ତି, ବିଜେପି କରୁଛି, ତ ତାକୁ ଦୃଷ୍ଟିରେ ରଖି କେଉଁ ନା କେଉଁଠି ଆଜି ସେ ପ୍ରସଙ୍ଗରେ ଗୃହ ସରଗରମ ରହିବ। ଆମ ସହିତ ସିଧାସଳଖ ବିଜେପିର ନେତା ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା ଯେ ଯେଉଁ ପ୍ରସଙ୍ଗ ଆଜି ବିଜେପି ପକ୍ଷରୁ ଅଣାଯାଉଛି, ବିଶେଷ କରି ଚାଷ ଓ ଚାଷୀ ପ୍ରସଙ୍ଗ ନେଇ ବିଜେପିର କ'ଣ ଆଭିମୁଖ୍ୟ ରହିବ? ଆଜ୍ଞା, ଆପଣ ଦୁଇ ଦିନ ଧରି ଚାଷ ଓ ଚାଷୀ ପ୍ରସଙ୍ଗ ନେଇ ଗୃହ ସରଗରମ କରିଛନ୍ତି, ଆଜି କ'ଣ ଆଭିମୁଖ୍ୟ ରହିବ ଚାଷ ଓ ଚାଷୀ ପ୍ରସଙ୍ଗ ନେଇ, ବିଶେଷ କରି ମଣ୍ଡି ସମସ୍ୟା? ଦେଖନ୍ତୁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ଧାନ କିଣିବାରେ। ସବୁ ମଣ୍ଡିରେ ବର୍ତ୍ତମାନ ଧାନ ରହିଛି, ଧାନ ଉଠାଉନାହାନ୍ତି। କେନ୍ଦ୍ର ସରକାର ଟଙ୍କା ଦେବା ପରେ ବି ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚାଷୀଙ୍କ ଠାରୁ ଧାନ କିଣିବାରେ ବିଫଳ ହୋଇଛନ୍ତି। ଆକୁ ନେଇ ବିଜେପି ବହୁତ ଥର ବିଧାନସଭାରେ ହଟ୍ଟଗୋଳ କରିଛି, ଅନେକ ଥର ମୁଲତବୀ ବି ହୋଇଛି, ତାପରେ ନିଜେ ମନ୍ତ୍ରୀ ବି ଏ ଉପରେ ଷ୍ଟେଟମେଣ୍ଟ ବି ଦେଇଛନ୍ତି, କିନ୍ତୁ ଷ୍ଟାମ୍ପଙ୍କର ଷ୍ଟେଟମେଣ୍ଟକୁ ବି ତାଙ୍କେ ରକ୍ଷା କରିପାରିନାହାନ୍ତି। ତେଣୁ କ'ଣ ବିଶ୍ୱାସ ହେବ ଲୋକଙ୍କ ଭିତରେ? ଚାଷୀ ବର୍ତ୍ତମାନ ହତାଶ, ସେମାନଙ୍କର ଅନେକ ଚାଷୀ ଏବେ ବହୁ କଷ୍ଟରେ ତାଙ୍କ ଉତ୍ପାଦିତ ଦ୍ରବ୍ୟକୁ ବି ଆଜି ସେ ବିକ୍ରି କରିବେ ନା। ଟ୍ରେଜେରୀ ବେଞ୍ଚର ନିର୍ଦ୍ଦିଷ୍ଟ ଦାବି ରହୁଛି ଯେ ଆପଣଙ୍କ ବିଧାୟକ ଭୁଲ କରିଛନ୍ତି, ବିଧାନସଭାରେ ଗାରିମା ଭଙ୍ଗ କରିଛନ୍ତି, ସେ କ୍ଷମା ମାଗନ୍ତୁ, ସେ ପର୍ଯ୍ୟନ୍ତ ବିଧାନସଭା ଚଳାଇ ଦିଆଯିବ ନାହିଁ। ଆପଣଙ୍କର କ'ଣ ଦାବି ରହୁଛି? ନାଇଁ, ପ୍ରଶ୍ନ ଉଠୁ ନାହିଁ। ଜଣେ ବିଧାୟକ ଆଜି ବିଧାୟକ ବି ଚାପରେ ଅଛି, ଦିନେ ଚାଷୀମାନେ ସୁଇସାଇଡ଼ କରିବାକୁ ଆଗେଇଲେଣି, ସେମାନେ ଏବେ ଦାବି କରୁଛନ୍ତି, ବିଧାୟକମାନେ କ'ଣ କରୁଛନ୍ତି? ଏରିଆରେ ଯାଇ ବିଧାୟକ କ'ଣ କରିବ? ବିଧାନସଭାରେ କିଛି କଥା ରହୁନାହିଁ, ବିଧାୟକମାନଙ୍କର କଥା କିଛି ଶୁଣୁନାହାନ୍ତି, ଆଉ ତାଙ୍କ ମନ୍ତ୍ରୀ କଥା ଦେଲା ପରେ ବି ତାଙ୍କର କଥା ରହିପାରୁନାହିଁ, ଲୋକଙ୍କର କ'ଣ ବିଶ୍ୱାସ ହେବ ଏହି ଉପରେ? ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଆପଣ ଗତକାଲି ମଧ୍ୟ ଯାଇଥିଲେ ଶିମିଳିପାଳ, ସେଠି ଜଙ୍ଗଲ ନିଆଁ ବିଷୟରେ ଅନୁଧ୍ୟାନ କରିଥିଲେ, ଆଜି ମଧ୍ୟ ସେ ବିଷୟରେ ଗୃହରେ ଆଲୋଚନା କରିବେ, କ'ଣ ସବୁ ପ୍ରସଙ୍ଗକୁ ନେଇ ଆପଣ ଆସିଛନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖିଛନ୍ତି? ଦେଖନ୍ତୁ, ଆମର ଏକ ଟିମ୍ ଯାଇଥିଲେ, ମୁଁ ତ ଯାଇନି, କିନ୍ତୁ ଟିମ୍ ନିଶ୍ଚୟ ଯାଇକିନା ସେମାନେ ଦେଖିଛନ୍ତି ଶିମିଳିପାଳରେ ଆଜି ଯେଉଁ ପ୍ରକାର ଆଜି ଜଙ୍ଗଲରେ ନିଆଁ ଲାଗିଛି, ସରକାର ନିଆଁ ଲିଭାଇବାରେ ବିଫଳ ହୋଇଛନ୍ତି। ଖାଲି ସେତିକି ନୁହଁ, ଅନେକ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ଏ ଘଟଣାଟା ଘଟିଛି, ସରକାର ନୀରବ ରହିଛନ୍ତି। ନିଶ୍ଚୟ ଆପଣମାନେ ଜାଣିଛନ୍ତି ଏ ସରକାର କେଉଁ କ୍ଷେତ୍ରରେ ଦୁର୍ନୀତି ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ନାହିଁକି ଆଜି ଦୁର୍ନୀତି ହୋଇଛି। ଆଜି ଯେଉଁ ନିଆଁ ଲିଭା କ୍ଷେତ୍ରରେ ବି ଆଜି ନିଶ୍ଚୟ ତାହିଁରେ ବି ଦୁର୍ନୀତି ଭାରି ହେଉଛି। ଆଜି ଆମର ଟିମ୍ ଆସୁଛନ୍ତି, ଟିମ୍ ଆସିଲା ପରେ ଜଣାପଡ଼ିବ, ଆମେ ବସିବୁ, ଆମେ ସେ ଉପରେ ନିଷ୍ପତ୍ତି ନେବୁ।
ଆଉ ଆମର କ'ଣ ଆଜି ଆଭିମୁଖ୍ୟ ରହିବ ବିଧାନସଭା ଭିତରେ, ସେ ଜିନିଷ ଆମେ ଏବେ ବସିକିନା ଆଲୋଚନା କରିବୁ, ତାକୁ ନେଇକିନା ଧନ୍ୟବାଦ। ଆପଣ ଅପୂର୍ବ ଦେଖୁଥିଲେ ଆମ ସହିତ ବିଜେପି ବିଧାୟକ ଯୋଡ଼ି ହୋଇଥିଲେ ଏବଂ ତାଙ୍କ କହିବା କଥା ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ସରକାର ପ୍ରଥମରୁ ହିଁ କୋହଳ ମନୋଭାବ ଦେଖାଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରାଯାଇନି ଏବଂ ଯେଉଁଥିରେ ବିଧାନସଭାରେ ମୁହାଁମୁହିଁ ହେବାର ସ୍ପଷ୍ଟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ପ୍ରତିନିଧି, ଯେ କି ନେଇ ପୁରା ଅପଡେଟ୍ ଦେଉଥିଲେ। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ବନ୍ଦ ଡାକରା ଦେଇଛି। ଏହାକୁ ସମର୍ଥନ କରିଛନ୍ତି 9 ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ସଂଘ। ଶନିବାରଠାରୁ ବ୍ୟାଙ୍କଗୁଡ଼ିକ ଛୁଟି ପାଇଁ ବନ୍ଦ ରହିଛି। ସୋମବାର ଓ ମଙ୍ଗଳବାର ଧର୍ମଘଟ ଶେଷ ହେବା ପରେ ବୁଧବାରଠାରୁ ବ୍ୟାଙ୍କ ସେବା ପୁଣି ସ୍ୱାଭାବିକ ହେବ। ଏହି ସମୟରେ ବ୍ୟାଙ୍କ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଆଦି ଗୁରୁତର ଭାବେ ପ୍ରଭାବିତ ହେଉଛି। ଅନ୍ଲାଇନ୍ ଓ ଡିଜିଟାଲ୍ ବ୍ୟାଙ୍କିଂରେ ସେଭଳି ଅସୁବିଧା ହୋଇନପାରେ ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ପ୍ରଭାବିତ ହେବାର କମ୍ ଆଶଙ୍କା ରହିଛି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହେଉଛନ୍ତି। ଓଡ଼ିଶାରେ ଧର୍ମଘଟ ଯୋଗୁଁ 5,500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଓ ଅଧିକାରୀ ଏଥିରେ ସାମିଲ ହେବେ। ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ଶିକ୍ଷା ନଗରୀ ବୁର୍ଲା। ଚଳଚଞ୍ଚଳ ସହରରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ବୁର୍ଲା ଭୀମସାର ମୁଖ୍ୟ ଫାଟକ ସମ୍ମୁଖ ନେତାଜୀ ଛକରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଖଣ୍ଡା ଭୁଜାଲି ଓ ଲୁହାରଡ଼ରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଗୋଟିଏ ଗୋଷ୍ଠୀର 2 ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ PWD ଅଞ୍ଚଳର 2 ଯୁବକ ନେତାଜୀ ଛକଠାରେ ଠିଆ ହୋଇଥିବା ବେଳେ କିଛି ଯୁବକଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ପରେ ତାହା ଉଗ୍ରରୂପ ନେଇଥିଲା। ଏକାଧିକ ଯୁବକ ଅନ୍ୟ ଗୋଷ୍ଠୀର ଯୁବକଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଫଳରେ ଅନ୍ୟ ଗୋଷ୍ଠୀର 2 ଯୁବକ ଗୁରୁତର ଆହତ ହୋଇଥିଲେ। ବୁର୍ଲା ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଚିକିତ୍ସା କରାଇଛି। ଏନେଇ ବୁର୍ଲା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। 10 ଆଡ଼େ ସେ ଲାଗିଲା ମୋର ସାଙ୍ଗେ କହିଲା ପିଲା ନେଇକି ଆଉଛେ ବୋଇଲେ ଯିଏକି ପିଲା ନେଇକି ଆସିକିରି 7-8 ପିଲା ନେଇକି ଆସିକିରି ମୋତେ ଏଟେ କଲେ ହେଲା 10:30 ଆଡ଼େ ଏଟେ କଲେ ମୋତେ ମୋ ଭାଇ ହେଲା ମୋ ଭାଇକି ବି ଏଟେ କଲେ ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ତ୍ରିପାଠୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ଯୋଗୁଁ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ଭୋର ସମୟରେ ଆନ୍ଧ୍ରର ସୋମପେଟା ନିକଟରେ ବସ୍ଟି ଏକ ଟିପରକୁ ଧକ୍କା ଦେଇଥିଲା, ଫଳରେ ଏହି ଦୁର୍ଘଟଣା ଘଟିଛି। ରେଳ ଷ୍ଟେସନରେ ଥର୍ମାଲ ସ୍କାନିଂ କଲେ ଶିକ୍ଷକ। ସମ୍ବଲପୁର ଜିଲ୍ଲା ପ୍ରଶାସନର ଅଜବ ନୀତି। 18 ଶିକ୍ଷକ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ରେଳ ଷ୍ଟେସନକୁ ଯାଉଥିବା ଓ ଓହ୍ଲାଉଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବେ ପ୍ରାଥମିକ ସ୍କୁଲ ଶିକ୍ଷକ। ଶୁକ୍ରବାର ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୋଟିସ୍ ଜାରି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ସମ୍ବଲପୁର ଜଙ୍କସନ୍, ସିଟି ହୀରାକୁଦ ଓ ରେଢ଼ାଖୋଲ ଷ୍ଟେସନ ପାଇଁ 18 ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏଥିପାଇଁ ରାତି 10 ସକାଳ 6 ନାଇଟ୍ ସିଫ୍ଟ ସହ 8 ଲେଖାଏଁ 3 ସିଫ୍ଟ ଡ୍ୟୁଟି କରିବେ। ସେପଟେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଜାହିର ହୋଇଛି। ଏହି ଡ୍ୟୁଟି ଶିକ୍ଷକମାନେ କେତେଦିନ ପର୍ଯ୍ୟନ୍ତ କରିବେ ତାହା ମଧ୍ୟ ଜଣାପଡ଼ିନାହିଁ। 15 ପରେ ସିଫ୍ଟ ବଦଳିବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, 18 ଶିକ୍ଷକ ଥର୍ମାଲ ସ୍କ୍ରିନିଂ କାର୍ଯ୍ୟ କରୁଛନ୍ତି, ଜିଲ୍ଲା ପ୍ରଶାସନ ନିୟୋଜିତ କରିଛି, ତ ଏହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ କେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ନେଇ କ'ଣ ରିଆକ୍ଟ କରୁଛନ୍ତି? ନିଶ୍ଚିତ ପକ୍ଷେ ଅପୂର୍ବ, ଦେଖନ୍ତୁ ଯେ ଗତ ଶୁକ୍ରବାର ଭାବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ନିଷ୍ପତ୍ତି ନେଇଥିଲା, ସମ୍ବଲପୁର ଜିଲ୍ଲାର ପାଖାପାଖି 8 ଶିକ୍ଷକ, ପ୍ରାଇମେରୀ ଶିକ୍ଷକମାନେ ସମ୍ବଲପୁର ଜିଲ୍ଲାର 4 ଷ୍ଟେସନ ରେଳ ଷ୍ଟେସନରେ ଏମାନେ ଥର୍ମାଲ ସ୍କ୍ରିନିଂ କରିବେ ଓ ତାଙ୍କ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ପ୍ରଥମ କରି ସେମାନେ ତାଙ୍କ ଥର୍ମାଲ ସ୍କ୍ରିନିଂ କରିବେ। ଆପଣଙ୍କୁ ଚିତ୍ର ଦେଖିବି ବର୍ତ୍ତମାନ ସମୟରେ ମୁଁ ଯେହେତୁକି ବର୍ତ୍ତମାନ ସମ୍ବଲପୁର ଖେତାଜପୁର ରେଲୱେ ଷ୍ଟେସନରେ ଅଛି, ଆପଣ ଦେଖୁଥିବେ ଏଇ ଅଛନ୍ତି 2 ଶିକ୍ଷକ। ଏ 2 ଶିକ୍ଷକ ବର୍ତ୍ତମାନ ସମୟରେ ଏଠି ଯେଉଁ ଯାତ୍ରୀମାନେ ଆସୁଛନ୍ତି
ତାଙ୍କର ଥର୍ମାଲ୍ ସ୍କ୍ରିନିଂ କରୁଛନ୍ତି, ଆପଣ ଦେଖୁଥିବେ ତାଙ୍କ ହାତରେ ଯେଉଁ ଟେମ୍ପରେଚର୍ ମପାଯାଏ ତା ମେସିନ୍ ମଧ୍ୟ ଅଛି। ସିଧା ସହ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ସେମାନଙ୍କୁ କିଏ ତାଙ୍କୁ ନିର୍ଦ୍ଦେଶ ଦେଲା, କେମିତି ତମେ ଯାଞ୍ଚ କରୁଛନ୍ତି, ତାଙ୍କ ମନରେ କ'ଣ ବର୍ତ୍ତମାନ ସମୟରେ ପ୍ରଶ୍ନ ରହୁଛି। ଆଜ୍ଞା, କ'ଣ କେବେ ଦେଖୁଛୁ ଆପଣ ଯେହେତୁ କି ସ୍କୁଲରେ ପାଠ ପଢ଼ୁଥାନ୍ତି, କିନ୍ତୁ ଏବେ ଆପଣଙ୍କୁ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆପଣ ନିଜେ ଆସିବେ ଷ୍ଟେସନରେ ଯାତ୍ରୀଙ୍କୁ ଥର୍ମାଲ୍ ସ୍କ୍ରିନିଂ କରୁଛନ୍ତି, କେଉଁ କେଉଁ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଆପଣ ଥର୍ମାଲ୍ ସ୍କ୍ରିନିଂ କରୁଛନ୍ତି ଓ ନିଷ୍ପତ୍ତି କେମିତି ଦେଖୁଛନ୍ତି? ଆମକୁ ନିର୍ଦ୍ଦେଶ ଆସିଛି 12 ଷ୍ଟେଟ୍ରୁ ଯେଉଁଠାରେ ବେଶୀ କୋଭିଡ୍ ଆକ୍ଟିଭ୍ ଅଛନ୍, ସେଇ ଷ୍ଟେଟ୍ମାନଙ୍କରୁ ଆସିଥିବା ଯାତ୍ରୀମାନଙ୍କୁ ଯେଉଁ ଯେଉଁ ଟ୍ରେନ୍ ନମ୍ବର ଦିଆହେଇଛି, ଟ୍ରେନ୍ ନମ୍ବର, ଟ୍ରେନ୍ ଟାଇମିଂ, ସେଇ ଟ୍ରେନ୍ ଟାଇମିଂ ହିସାବରେ ଆମେ ତାଙ୍କୁ ସ୍କାନିଂ କରିକି ରିପୋର୍ଟ ବନେଇକି ଫର୍ମାଟ୍ ବନେଇକି ଆମେ ତାକୁ ଦେବୁ। ସ୍କୁଲରେ ପ୍ରାୟ ସମୟ ପାଠ ପଢ଼ିଥାନ୍ତି, ଯେତିକି ବର୍ତ୍ତମାନ ସମୟ ତ ଲକଡାଉନ୍ ଅଛି, ଛାତ୍ରଛାତ୍ରୀ ଯାଉନାହାନ୍ତି କୋଭିଡ୍ କଟକଣା ଯୋଗୁଁ, ଏଠି ଆପଣ କେତେ ଅସୁବିଧା ହେଉଛି? ଆପଣ ସ୍କୁଲରେ ପାଠ ପଢ଼ାଇବା ଲୋକ ଏଠି ଆସିକି ଅନ୍ୟ କିଛି କାମ କରୁଛନ୍ତି, ସେଇଟା ତ ଆମେ କହିପାରିବୁନି। ସରକାର ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ କରିବା ପାଇଁ ବାଧ୍ୟ। ସରକାରଙ୍କ ଚିଠି ଅନୁସାରେ ଆମମାନଙ୍କର ଯେ ଅଥରିଟି ହିସାବରେ ଆମେ କାମ କରୁ, ଅଥରିଟି ଆମକୁ ଯାହା ଅର୍ଡ଼ର ଦେଲେ କରୁଛୁ। ହଁ, ଅନ୍ୟ ଟିଚର ମାନେ ବି ତାଙ୍କ ଡ୍ୟୁଟି ସେମାନେ ନିଜେ କରିବେ। ଏବେ ଆମର 6ଟାରୁ 2ଟା ଅଛି ଟାଇମିଂ, 2ଟାରୁ 10ଟା ଜଣଙ୍କର ଅଛି, 10ଟାରୁ 6ଟା ଅଛି, 2ଟା ବୋଲେ ଯେ ଯାହାର ଅଛି ଟାଇମିଂ ସେ ତା ଟାଇମିଂରେ ସେମାନେ ଆସିବେ। ଆଉ ହଁ, ଟାଇମିଂରେ ସେମାନେ ଆସିବେ, ଆମର ଟାଇମ୍ 6ଟାରୁ ଥିଲା। ଆଉ ଯେଉଁ ଟିଚରଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ କେଉଁ ସ୍କୁଲ ଆସିଛନ୍ତି? ସାର୍, ଆମେ ସାର୍ ଦଲାଇପଡ଼ା ଶ୍ରୀ ପ୍ରାଇମେରୀ ସ୍କୁଲରୁ ଆସୁଛୁ। ସାର୍, ଆମର ଏଇ ବିଦ୍ୟାଳୟରେ 3 ଜଣ ଶିକ୍ଷକ ମାତ୍ର ଅଛୁ, ସେଥିରୁ 2 ଜଣଙ୍କୁ ସେ ଆପଣ ତ ସ୍କୁଲରେ ପାଠ ପଢ଼ିଥାନ୍ତି, ଏଠି ଆସିଛନ୍ତି, ଆପଣ ଯାତ୍ରୀଙ୍କ ଥର୍ମାଲ୍ ସ୍କ୍ରିନିଂ କରୁଛନ୍ତି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ସାର୍, ଏଇଟା ତ ସାର୍ ଆମର କଲେକ୍ଟର ସାର୍ଙ୍କର ଅର୍ଡ଼ର ଅଛି, ତାପରେ ଆମର ଯେଉଁ ବ୍ଲକ ଶିକ୍ଷା ଉନ୍ନୟନ ଅଧିକାରୀ ଅଛନ୍ତି, ୟାଙ୍କର ବି ଟିକିଏ ଆମ ଉପରେ ଇଏ ଅଛି, ସେଥିପାଇଁ ଆମକୁ ମାନେ ଏଠି ମାନେ ଷ୍ଟେସନରେ ମାନେ ଅକା ହେଇଛି। ତେଣୁ ଯେହେତୁ ଆମ ସ୍କୁଲରେ ଟିଚର ନାହାନ୍ତି, ତେଣୁ ମୁଁ ମାନେ ଟିଚର ହିସାବରେ ଆମେ ସେଠି ଭାରପ୍ରାପ୍ତ ଶିକ୍ଷକ ଅଛୁ, ତ ଏଚ୍ଏମ୍ ଆମେ ICHM ଅଛୁ, ଯାହାତୁ ସେ ବର୍ତ୍ତମାନ ଡ୍ୟୁଟି କଲେଣି, କେତେବେଳେ ଆପଣଙ୍କ ସମୟ ସରିବ, ତା ପରବର୍ତ୍ତୀ ସମୟରେ ଆଉ କିଏ କିଏ କେଉଁ ଟିଚର ଆସିବେ? ସାର୍, ଆମେ ମାନେ ସମୟ ସରିଲା ପରେ ତାପରେ 2ରୁ 10 ଆସିବେ, ଫେର 10ରୁ 6 ଆସିବେ, ସେ ଏଇଭଳି ଆମକୁ ମାନେ ସିଫ୍ଟ ବାଇ ମାନେ ଦିଆଗଲା। ସାର୍, ନେଇକି ବିରୋଧ କରିଥିଲେ କି ଆପଣ, ଯେହେତୁ କି ଟିଚର ମାନେ ପାଠ ପଢ଼ାଇବା କଥା, ଏଭଳି ଯେଉଁ ପ୍ରଶ୍ନ ନିଷ୍ପତ୍ତି ଆପଣ ଆସିକି ଯାତ୍ରୀକୁ କରାଯାଉଛି, ଆପଣଙ୍କୁ କିଛି ସେଫ୍ଟି ପାଇଁ ଦିଆଯାଇଛି କିଛି ବ୍ୟବସ୍ଥା? ସାର୍, ଆମକୁ ସାର୍ ସେଫ୍ଟି ପାଇଁ କିଛି ବ୍ୟବସ୍ଥା ନାହିଁ, କି ଆମକୁ ହାତରେ ଗ୍ଲୋଭ୍ସ ବି ମାନେ କିଛି ନାହିଁ, କି ଆମର ମାନେ COVID-19ର କିଛି ଘୋଷଣା ବି କରାହେଇନି, ଯେହେତୁ ଆମେ ଗୋଟିଏ ଟିଚର ହିସାବରେ ଆମକୁ କିଛି ଦିଆହେଇନି। କୋଭିଡ୍ ଡ୍ୟୁଟି କରିଥିଲେ ଆଗରୁ? ସାର୍, ଆମେ ତ 3 ମାସରୁ ଏ ଯାଏଁ ଆମେ ସର୍ଭେ କରିଥିଲୁ ସାର୍, କୋଭିଡ୍ ଡ୍ୟୁଟି ଗାଁ ଗାଁ ବୁଲିକି, ତାପରେ କାହାକୁ ଜ୍ୱର, କାହାକୁ କାଶ, କାହାକୁ ଥଣ୍ଡା, ଏ ସବୁର ଆମେ କରିଥିଲୁ। ତାପରେ ରାସନ କାର୍ଡ଼ରେ ଯେଉଁ ସବୁ ପଇସାପତ୍ର ବଣ୍ଟା ହେଲା, ସେଥିରେ ଆମେ କାମ କରିଛୁ। ତାପରେ ଛୁଆଙ୍କର ଯେଉଁ ଆକାଉଣ୍ଟକୁ ପଇସା ଯିବ, ଏଥିରୁ ବି ଆମେ କାମ କରିଛୁ। ତାପରେ ଚାଉଳଟା ବଣ୍ଟା ହେଉଛି, ତାପରେ ଘର ଘର ବୁଲିକି ବି ହୋଇ ମାନେ ସବୁ ମାନେ ଇଏ ହେଲା, ସବୁ ଆମେ ସବୁ ମାନେ କାମଟା କଲା ପରେ ବି ଏଠି ଆମକୁ ମାନେ ପକା ହେଇଛି। ଏଠି ଅପୂର୍ବ ଦେଖୁଥିଲେ ଯେଉଁ 2 ଜଣ ଶିକ୍ଷକ ବର୍ତ୍ତମାନ ସମୟରେ ସମ୍ବଲପୁର କ୍ଷେତ୍ରାଜପୁର ଷ୍ଟେସନରେ ତାଙ୍କର ଡ୍ୟୁଟି କରିଛନ୍ତି, ବା ଯେହେତୁ ତାଙ୍କୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ କହିଛି ଯେ ଥର୍ମାଲ୍ ସ୍କ୍ରିନିଂ କରିବେ, ପାଖାପାଖି 12ଟି ରାଜ୍ୟର ଯେଉଁ ଆସୁଥିବା ଯାତ୍ରୀ, ସମସ୍ତ ଯାତ୍ରୀଙ୍କୁ ସେମାନେ ଥର୍ମାଲ୍ ସ୍କ୍ରିନିଂ କରିବେ, ଯାହା ପ୍ରତିକ୍ରିୟା ମଧ୍ୟ ଶିକ୍ଷକମାନେ ରଖୁଥିଲେ ଯେ ୟାଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ଉପକରଣ ମଧ୍ୟ ଦିଆଯାଏନି, ନା ମାସ୍କ, ନିଜେ ମାସ୍କ କିଣିକି ଆଣିକି ପିନ୍ଧୁଛନ୍ତି, ତାଙ୍କ ହାତରେ ନା ଗ୍ଲୋଭ୍ସ ଅଛି, ନା ନିଜେ ପ୍ରଶାସନ ପଟରୁ କୌଣସି ପ୍ରକାର ମାସ୍କ ଦେଇଛି, କେବଳ ଗୋଟିଏ ଥର୍ମାଲ୍ ସ୍କ୍ରିନିଂ ମେସିନ୍ ଦିଆଯାଇଛି, ଯେଉଁଥିରେ କି ଯେଉଁ ଯାତ୍ରୀ ଅଛନ୍ତି ତାଙ୍କୁ ସେମାନେ ଥର୍ମାଲ୍ ସ୍କ୍ରିନିଂ କରୁଛନ୍ତି। ଅନ୍ୟପକ୍ଷ ଦେଖିବା ଏଇ ଯେଉଁ ପାଖାପାଖି ସମ୍ବଲପୁର ଜିଲ୍ଲାରେ 4ଟି ଷ୍ଟେସନ, ଖେତାଜପୁର ଷ୍ଟେସନ, ସିଟି ଷ୍ଟେସନ, ହୀରାକୁଦ ଷ୍ଟେସନ ଓ ରେଢ଼ାକୋଟ ଷ୍ଟେସନ, ଏଇ ଯେଉଁ 4ଟି ଷ୍ଟେସନରେ ପାଖାପାଖି 8 ଜଣ ଶିକ୍ଷକ ନେଇ ଯାଉଛନ୍ତି, ଓ ୟାଙ୍କ ଭିତରେ ଏଇ ଯେଉଁ ସିଫ୍ଟ ବାଇ ସିଫ୍ଟ ପାଖାପାଖି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏଭଳି ଭାବେ ଦିନକୁ 3ଟା ସିଫ୍ଟ ହେଉଛି, ବଦଳି ହେଉଛନ୍ତି ଶିକ୍ଷକମାନେ। କିନ୍ତୁ ଦେଖିବା ଯେ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ଯେ ନେଇଛି ଟିଚରମାନଙ୍କୁ, ଯେଉଁଭଳି ଭାବେ ସମ୍ବଲପୁରର ବିଭିନ୍ନ ଜିଲ୍ଲାର ଷ୍ଟେସନମାନଙ୍କରେ ଯେଉଁ ନିୟୋଜିତ କରାଯାଇଛି ଥର୍ମାଲ୍ ସ୍କ୍ରିନିଂ, ତାଙ୍କ ମନରେ ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ ହେଉଛି, କିନ୍ତୁ ବାଧ୍ୟ ହେଉଛନ୍ତି ଏମାନେ ଯେ ଯେତିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅସନ୍ତୋଷ ସାମ୍ନାକୁ ଆସିଥିବା ବେଳେ ସେପଟେ ବୁଦ୍ଧିଜୀବୀ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।
ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କେନ୍ଦୁଝର ଜିଲ୍ଲା ଗୋଏଲମୁଣ୍ଡା ଗ୍ରାମ ପଞ୍ଚାୟତ କନ୍ତଳା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ସୀତା ବିରୁଆ ନାମକ ଜଣେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ରହିଥିଲା। ସେଠାରେ ନେଟୱାର୍କ ନଥିବାରୁ ଯୋଗାଯୋଗର କୌଣସି ସୁବିଧା ହୋଇପାରିନଥିଲା, ଫଳରେ ଷ୍ଟ୍ରେଚର ଧରି ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀଙ୍କୁ ବୋହି ଆଣିଥିଲେ। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ବୁହା ହୋଇଥିଲା, ପରେ ପରେ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜାଗରରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ସିଲ୍, କିନ୍ତୁ ଉରୁଷ ପର୍ବକୁ ଜିଲ୍ଲା ପ୍ରଶାସନର ଅନୁମତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। କୋଭିଡ୍ ସଂକ୍ରମଣକୁ ଧ୍ୟାନରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଜାଗରରେ ସମସ୍ତ ଶୈବପୀଠ ବନ୍ଦ ରଖିଥିଲା, କିନ୍ତୁ ଅପରପକ୍ଷେ କୋଟପାଡ଼ାଠାରେ ଉରୁଷ ପର୍ବ ପାଇଁ ପ୍ରଶାସନ କିପରି ଅନୁମତି ଦେଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କୋଟପାଡ଼ ଜନସାଧାରଣ ଗତକାଲି କୋଟପାଡ଼ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। କୋରାପୁଟ ଏଡିଏମ୍ 500 ଲୋକଙ୍କ ଜନସମାଗମ ଭିତରେ ଉରୁଷ ପାଳିବା ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି, କିନ୍ତୁ ଉରୁଷ ପର୍ବରେ 10,000 ଅଧିକ ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବାଦାମ ପାହାଡ଼ ଅଞ୍ଚଳରେ ଶ୍ରମିକ ସଂଗଠନ ତରଫରୁ ଖଣି କାର୍ଯ୍ୟ ବନ୍ଦ କରାଯାଇଛି। ବିଗତ ଦିନରେ ପୂର୍ବରୁ କାମ କରୁଥିବା ଶ୍ରମିକମାନଙ୍କୁ ନିଯୁକ୍ତି ସୁଯୋଗ ମିଳିନଥିଲା, ଏହାର ପ୍ରତିବାଦରେ ବାଦାମ ପାହାଡ଼ ଲୁହାପଥର ଖଣି ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଶ୍ରମିକଙ୍କ ପୁନଃ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଖଣିର ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଗଠନ ଚେତାବନୀ ଦେଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ଗାଁଠାରେ ଯାଦବ ମହାସଭାର ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ମୁରିବାହାଲ ବ୍ଲକ ଯାଦବ ମହାସଭାର ସଭାପତି ତୀର୍ଥ ହାତୀ ସଭାପତିତ୍ୱ କରିଥିଲେ। ଯାଦବମାନଙ୍କୁ ରାଜନୀତି, ଶିକ୍ଷା, ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ସରକାର ଯାଦବଙ୍କ ଦାବି ପୂରଣ ଦିଗରେ ଅଣଦେଖା କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପରେ ପରେ ଡଙ୍ଗରପଡ଼ା, ଗୋଇମୁଣ୍ଡ, ପତ୍ରାପାଳି ପଞ୍ଚାୟତର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ମୁରିବାହାଲ ବ୍ଲକର ବହୁ ଯାଦବ ବନ୍ଧୁମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆମେ ସଂଗଠନ ଉପରେ ଆଲୋଚନା କଲୁ, ଆଉ ସଂଗଠନ ଆଜି ଡଙ୍ଗରପଡ଼ା, ଗୋଇମୁଣ୍ଡ ଏବଂ ପତ୍ରାପାଲିର କାର୍ଯ୍ୟକର୍ତ୍ତା ଯୁବ ଯାଦବ ଯାଦବ ସମାଜ ନିର୍ବାଚିତ ହୋଇଯାଇଛନ୍ତି। ସରକାର ପାଖେ ଆମେ OBCର ଯେନ୍ 27% ଅଛେ ତାର ଉପରେ ତାର ମାନେ ଆମେ ଯାଦବମାନେ ଦାବି କରୁଛୁଁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ, ଏବଂ ଆମେ ବଲାଙ୍ଗୀର ଜିଲ୍ଲାରେ ହାରାହୁରି ତାର ମାନେ ସର୍ବାଧିକ 60% ଆମେ ଯାଦବ ଅଛୁ, ଆର୍ ତାର ଜନଗଣନା ତାର ଜାତିଗଣନା ବି ଆମେ ଆଜିରୁ ଶୁଭାରମ୍ଭ କରୁଛୁ। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।